ବାଲିରେ ଲେଖିଲେ ଢେଉ ଧୋଇ ନେବ, ପଥରେ ଲେଖିଲେ ଚୁନା ହୋଇଯିବ, ହାତରେ ଲେଖିଲେ ପୋଛି ହୋଇଯିବ, ହୃଦୟ ଲେଖିଲେ ସେ ତ ଚିରଦିନ ଥିବ। ଚିରଦିନ ଲେଖାଟି ଜଣକର ନାମ, ଜଣକର ନାମ ହେଲେ କିବା ତାର କାମ, କାମ ତାର ବହୁ ହେଲେ ମନ करे ଚୋରି, ମନ କରେ ଚୋରି ହେଲେ ମନ ଦେଇ କରି। ଏମିତି କଥା କହୁଛି ମନ କିଛିଟା ବୁଝିବ, ଏମିତି କଥା କହୁଛି ମନ କିଛିଟା ବୁଝିବ। ତୁମ ଛଡ଼ା ଆଉ କିଏ ମତେ ବୁଝାଇବ, ତୁମ ନାର ମାନେ ହଁ, ତୁମ ହର ମାନେ ହଁ, ତୁମ ନାର ମାନେ ହଁ, ତୁମ ହର ମାନେ ହଁ।